ଆଜି ଶ୍ରାବଣ ମାସର ଶେଷ ସୋମବାର। ସେଇଥିପାଇଁ ପ୍ରାୟତଃ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଶିବଙ୍କୁ ପୂଜାର୍ଚ୍ଚନା କରିବା ସହିତ କାଉଡ଼ିଆମାନେ ଶିବଙ୍କ ମୁଣ୍ଡରେ ମାନସିକ ପାଣି ଢାଳିଛନ୍ତି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ମଦନପୁରାମପୁର ଅଧୀନସ୍ଥ ମୋହନଗିରିର ପ୍ରସିଦ୍ଧ ଶିବ ମନ୍ଦିରଠାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରିବା ସହ ବୋଲବମ୍ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଲାଞ୍ଜିଗଡ଼ ବିଶ୍ୱନାଥପୁର ଆସିଛନ୍ ଆମର ଗୋଟେ କାଉଡ଼ିଆ ଭକ୍ତ, ଆର ଆମେ ସିଧାସଳଖ ତାଙ୍କ ଠାରୁ ପଚାରି ବୁଝିମା ଯେ ଏଠି ମୋହନଗିରି ମନ୍ଦିରଟା କେନ୍ତା ଲାଗୁଛି ସେମାନଙ୍କୁ, ଆର ତାଙ୍କର ମନର କଥା ସିଧାସଳଖ ଜାଣିବା। ଆପଣଙ୍କୁ କୋଣାର୍କ ଲାଇଭ ନ୍ୟୁଜ ଚ୍ୟାନେଲରୁ ସ୍ୱାଗତ କରୁଛୁ। ଆପଣ ମାନେ ଯେତେବେଳେ ବୋଲବମ୍ ଆସୁଛନ୍, କେନ୍ ଠାନୁ ଆସିଛନ୍, କାଣା ଆସୁଛନ୍, ସେ ସମ୍ପର୍କରେ ଆମେ ଟିକେ ଆପଣଙ୍କ ଠାରୁ ଜାଣିବାର ଲାଗି ଚାହୁଁଛୁ। ଆଜ୍ଞା, ଆମେ ଲାଞ୍ଜିଗଡ଼ ବ୍ଲକରୁ ବିଶ୍ୱନାଥପୁରରୁ ଆସିଛୁ। ଆଉ ଏ ଜାଗା ବହୁତ ପୁରାତନ ଆଉ ଐତିହ୍ୟ ପୀଠ, ସର୍ବପୀଠ ବୋଲିକିନା ଶୁଣିଛୁ, ଜାଣିଛୁ ପୂର୍ବ ସିନ୍ଧୁ ବୋଲିକିନା ଆମେ ଆସିଛୁ ଆଜ୍ଞା ଏତେ ଦୂରରୁ। ଆଚ୍ଛା ଆଜ୍ଞା, ମନ୍ଦିର ପରିବେଶ କେନ୍ତା ଲାଗୁଛି ଆପଣଙ୍କୁ? ପରିବେଶ ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ତଥାପି ଆମେ ଆର୍ ଚାହିଁମା ଆଉ ଟିକେ ଯେନ୍ କାମ ମନେ ଅଟକି ଯାଇଛି ସେଇଟା ମାନେ ସକ୍ସେସ ହେଲେ ସବୁ ସରିଗଲା ପରେ ଆଉ ଟିକେ ସୁନ୍ଦର ଲାଗ୍ବା ଆଜ୍ଞା। ଆଚ୍ଛା, ଆପଣଙ୍କର ମନ ଭିତରେ ଯେନ୍ ବିଶ୍ୱାସ ଭାବନା ଯେନ୍ ଭରି କରି ଆସୁଛନ୍ ଆପଣ ଯେନ୍ ଭକ୍ତିରେ, ସେ ମନସ୍କାମନାଟା ପୂର୍ଣ୍ଣ ହେଉଛି କି ଆଜ୍ଞା ମନ୍ଦିରକେ ଆସିଲେ, ଯେନ୍ ଆମର ମୋହନଗିରି ଶିବ ମନ୍ଦିର? ନିଶ୍ଚିତ ରୂପେ ଆଜ୍ଞା, ଆମେ ତ ଯେତେବେଳେ ଭଗବାନକେ ଆମେ ବିଶ୍ୱାସ କରି ପୂଜା ଆରାଧନା କରୁଛୁ ଆଉ ଆମର ସବୁ ମାନସିକ ପୂରଣ ହେଉଛି ଆଜ୍ଞା। ଆମେ ବୋଲବମ୍ ଭକ୍ତଙ୍କର ଠାନେ ଅଛୁ, ଆର ସିଧାସଳଖ ଆମେ ଜାଣମା ଯେ ଇମାନେ ଭୁଲା ବାବା କି ଗୀତ ମାଧ୍ୟମରେ ସେମାନେ ଜଣଉଛନ୍, ଆର ସେ ଗୀତ ଗୁଟେ ଆମେ ସିଧାସଳଖ ଶୁଣିବା। ଆପଣ ମାନେ ଯେନ୍ ଭୁଲା ବାବାକେ ଗୀତ ମାଧ୍ୟମରେ ଯେନ୍ ଡାକୁଛନ୍, ସେ ଗୀତ ପଦେ ଆମେ ଶୁଣିବାର ଲାଗି ଚାହୁଁଛୁ ଆଜ୍ଞା। ଡମ୍ ଡମ୍ ଡମରୁ ଛମ୍ ଛମ୍ ଘୁଙ୍ଗରୁ ବମ୍ ବମ୍ ବୁଲେ ବୁଲେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ।